ଆଜି ସକାଳୁ ବହୁତ ଜୋରରେ ଭୋକ ଲାଗୁଛି। ବଡ଼ ବାପା, ଆଜି ଆମେ କେଉଁ ଦିଗକୁ ଯିବା? ଆରେ ପୁଅ, ଆଜି ଆମେ ଉତ୍ତର ଦିଗକୁ ଯିବା। ସେଠାରେ ଅନେକ ଶସ୍ୟ କ୍ଷେତ ଅଛି। କିନ୍ତୁ ସାବଧାନ, ଆଜିକାଲି ଜଙ୍ଗଲରେ ଶିକାରୀମାନେ ବହୁତ ବୁଲୁଛନ୍ତି। ଆରେ ବଡ଼ ବାପା, ଆମେ ଏତେ ଉପରେ ଉଡୁଛୁ, ଶିକାରୀ ଆମର କ'ଣ କରିବ? ଚାଲନ୍ତୁ ଶୀଘ୍ର ବାହାରିବା। ସବୁ ପାରା ଏକାଠି ଆକାଶକୁ ଉଡ଼ିଗଲେ। ଆଜି ବହୁତ ଦିନ ପରେ ଏହି ଜାଲ ବିଛାଇଛି। ଏହି ବାଟ ଦେଇ ଅନେକ ପାରା ଯାଆନ୍ତି। ଯଦି ମୁଁ ଏଠାରେ ଚାଉଳ ଦାନା ବିଛାଇ ଦେବି, ତେବେ ସେମାନେ ନିଶ୍ଚୟ ଲୋଭରେ ତଳକୁ ଆସିବେ। ଆସୁଛନ୍ତି ମୋର